ଲଗାଣ ବର୍ଷା ପରେ ଚକଡ଼ା ଚଡ଼କ, ଚିନ୍ତାରେ ଝାରସୁଗୁଡ଼ାର ଚାଷୀ। ଲଗାଣ ବର୍ଷା ପରେ କ୍ଷେତରେ ଶୋଇଯାଇଛି ଧାନ କେଣ୍ଡା। ପାଣିରେ ପଡ଼ି ପଡ଼ି ଏବେ କ୍ଷେତରେ ଗଜା ହେଉଛି ଧାନ। ଯେଉଁ କ୍ଷେତରୁ ପାଣି ଛାଡ଼ି ଯାଇଛି, ସେଠି ନଳି ପୋକ, ଚକଡ଼ା ପୋକ ଆତଙ୍କ। ଧାନ କେଣ୍ଡାର ମୂଳକୁ ନଳି ପୋକ କାଟି ଦେଉଥିବାରୁ ଧାନ କେଣ୍ଡାଟି ଅପରିପକ୍ୱ ହୋଇ ରହିଯାଉଛି। ଧାନ କେଣ୍ଡା ଛିଣ୍ଡି ତଳେ ପଡ଼ିଯାଉଛି। ଧାନ ଅମଳ ହେବାକୁ 20ରୁ 25 ଦିନ ଥିବାବେଳେ ପୋକ ଲାଗି ଫସଲ ନଷ୍ଟ ହେଉଛି। ରୋଗ ପୋକ ଯୋଗୁଁ କୋଲବିରା ବ୍ଲକର 200 ଏକର ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର। ପ୍ରବଳ ବର୍ଷା ଯୋଗୁରୁ ସବୁ ପଡ଼ିଯାଇଛେ କ୍ଷେତରେ ଆଉ ପାଣି ପାଇକିରି ସବୁ ଗଜା ହେଇ ଯାଉଛେ, ନଷ୍ଟ ହେଇଗଲାନ। 80% ଗଜା ବାହାରବ। ଆଉ ବିପିଏଚ୍ ଲାଗିଛେ ଆଜ୍ଞା ଇଏ ଧାନ ମାନକେ। ଆମର ଏ ଫୁଟଲା ଧାନରେ ବି ବିପିଏଚ୍, ଆଉ ଯେନ୍ଟା ନିହେ ଫୁଟେ, ଆମର ବାହାଲ ଧାନ, ସେଗୁଡ଼ାଥି ବି ବିପିଏଚ୍ ଆଉ ଆମର କାହାଲି ପୋକ ଏ ସବୁ ନଷ୍ଟ କରିଦେଲେନ ସେ ଗୁଡ଼ାକ। ଏଇ ଯେଉଁ ଲଗାତାର ବର୍ଷାଟା ହେଉଛି, ଲଗାତାର ବର୍ଷା ହେବା ଯୋଗୁଁ ଏ ଛୋଟ ଧାନଟା ଆମର ବହୁତ ନଷ୍ଟ ହେଇଗଲାଣି। ଆମର ଏଇ ଯେଉଁ ପୁରାଶାଲି ପଞ୍ଚାୟତ ଏରିଆଟା ମାଲ ଧାନଟା ବେଶୀ, ଛୋଟ ଧାନଟା। ତେଣୁକରି ଆମର ପ୍ରାୟ 80% ଆମର ପଞ୍ଚାୟତ ଧାନ ଆଜ୍ଞା ନଷ୍ଟ ହେଇଗଲାଣି। ଆପଣ ନିଜେ ଦେଖୁଥିବେ, ବିପିଏଚ୍ ଲାଗିଛି, ନଲି ପୋକ ଲାଗିଛି। ତାପରେ ଏଇ ଯେଉଁ ବର୍ଷା ଯୋଗୁରୁ ଧାନ ସବୁ ଆପଣ ଦେଖୁଥିବେ, ସବୁ ଧାନ ପଡ଼ିଗଲାଣି। ତାପରେ ଧାନ ଗୁଡ଼ାକ ଗଜା ହେଇଗଲାଣି। ଲଗାଣ ବର୍ଷା, ସାର ଅଭାବ ଓ ରୋଗପୋକ ଆତଙ୍କ ଝାରସୁଗୁଡ଼ା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ଜୁଲାଇ ମାସରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। 600 ହେକ୍ଟର ଜମିର ଧାନ ନଷ୍ଟ ହୋଇଥିବା ରିପୋର୍ଟ ଦେଇଛି କୃଷି ବିଭାଗ। ଏବେ ଅମଳ ସମୟରେ ନଳିପୋକ, ଚକଡ଼ା ପୋକ ଚାଷ ଉଜାଡ଼ି ଦେବାକୁ ବସିଛି। ବଜାରରେ ମିଳୁଥିବା ଔଷଧ ଆଣି ସିଞ୍ଚନ କଲେ ମଧ୍ୟ କାମ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ବହୁତ କ୍ଷତି ହେଇଛି, ଯଦ୍ୱାରା କି ବିପିଏଚ୍, ତାପରେ ନଳିପୋକ, ତାପରେ ବର୍ଷା, ଏ ତିନିଟା ପୁରା ମାନେ ଥି ଧାନ ଗୁଡ଼ାକ ସବୁ ନଷ୍ଟ। ସରକାରକେ ଅନୁରୋଧ କରାହଉଛେ, ତାର କ୍ଷୟକ୍ଷତିଟା ଇନ୍ସୁରାନ୍ସ ଯେନ୍ଟା ତ ଇଏ ହେସି, ସେଟା କ୍ରପ୍ କଟିଂ ଉପରେ, କିନ୍ତୁ ଏଟା ଯେନ୍ କ୍ଷତିଟା ଆମକେ ମିଳିଲେ ଚାଷୀ କିଛି ମାନେ ଉପକୃତ। ରୋଗ ପୋକ ଦମନ ପାଇଁ କୃଷି ବିଭାଗ ସହାୟତାର ହାତ ବଢ଼ାଇବା ସହ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। Patra Electronics Big Festival Sale is live now. Play smarter. Shop smarter. କେବଳ Patra Electronics ରେ।